ସେଇ ତ କଥା, ରାଜ୍ୟ ସରକାରଙ୍କୁ ତ ଆମର ବିନମ୍ର ଅନୁରୋଧ କରୁଛେ, ଆମେ କେମିତି ଏଇ କ୍ଷତିପୂରଣଟା କେମିତି ପାଇପାରିବା, ମାନେ ଆମର ସେ କ୍ଷତିପୂରଣ ଯେତେ ଶୀଘ୍ର ପାଇପାରିବା, କିନ୍ତୁ ଆଗୁମା ତ ଆମର ଫସଲ ଆଉ ଗୋଟେ ମାନେ ଜଳଧାନ ଫସଲ ଅଛି, ତେଣୁ ସେଇଟାକୁ ତ ଆମେ ତ ଚାଷ କରିବା, ତେଣୁ ଇଏ ଫସଲ ଚାଲିଯିବାକୁ ଆମେ କେମିତି ମାନେ କେମିତି କିସ କରିବା, ସେଇଟାକୁ ଆମେ ସରକାରଙ୍କୁ ଅନୁରୋଧ କରି କହୁଛେ, ଆମେ କେମିତି ମାନେ କ୍ଷତିପୂରଣଟା କେମିତି ପାଇପାରିବା, ସେଇଟା ଦେଖ ସରକାରଙ୍କୁ ଆମେ ଅନୁରୋଧ କରୁଛେ ଯେ ଆମେ ଯେତେ ଶୀଘ୍ର ପାରୁଛେ ଆମକୁ ସେ କ୍ଷତିପୂରଣଟା ମିଳିଯାଉ।